ଆଫଗାନିସ୍ତାନ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଆଜି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବିରୋଧୀଙ୍କ ଆଗରେ ରଖିବେ ସରକାରଙ୍କ ରଣନୀତି ବିରୋଧୀ ଦଳର ନେତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବା ସହିତ ପରାମର୍ଶ ନେଇପାରନ୍ତି ସରକାର ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ଟ୍ୱିଟ୍ ଯୋଗେ ଆଫଗାନିସ୍ତାନର ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳକୁ ସମସ୍ତ ତଥ୍ୟ ଦେବାକୁ ବୈଦେଶିକ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଥିବା କହିଥିଲେ ଆଫଗାନର ସ୍ଥିତିକୁ ନେଇ କେନ୍ଦ୍ର ସରକାର ବିଭିନ୍ନ ପର୍ଯ୍ୟାୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି 17 ଅଗଷ୍ଟରେ କ୍ୟାବିନେଟ୍ ସୁରକ୍ଷା କମିଟିର ବୈଠକ କରି ପ୍ରଧାନମନ୍ତ୍ରୀ ନିଜ ଦେଶର ନାଗରିକଙ୍କୁ ସୁରକ୍ଷାର ସହ ଫେରାଇ ଆଣିବାକୁ ଜୋର୍ ଦେଇଥିଲେ ତାଲିବାନରେ ବଦଳିଥିବା ସ୍ଥିତିକୁ ନେଇ ଅନେକ ରାଷ୍ଟ୍ର ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ଭାରତ ସରକାର 600ରୁ ଅଧିକ ଲୋକଙ୍କୁ ଆଫଗାନରୁ ଉଦ୍ଧାର କରିଛନ୍ତି ପ୍ରତିଦିନ ଏୟାରଫୋର୍ସର 2ଟି ଯୁଦ୍ଧ ବିମାନ ଦ୍ୱାରା ଲୋକଙ୍କୁ ଭାରତ ଅଣାଯାଉଛି ଲୋକଙ୍କୁ କାବୁଲରୁ ସ୍ଥାନାନ୍ତର କରିବାର ମିଶନକୁ ଅପରେସନ୍ ଦେବୀ ଶକ୍ତି ନାମରେ ନାମିତ କରାଯାଇଛି ସୁରକ୍ଷା ଦୃଷ୍ଟିରୁ ଭାରତ ପୂର୍ବରୁ ଜାରି ହୋଇଥିବା ସମସ୍ତ ଭିସାକୁ ରଦ୍ଦ କରିଛି ଭାରତ ଭ୍ରମଣ କରିବାକୁ ଚାହୁଁଥିବା ଆଫଗାନିସ୍ତାନ ନାଗରିକମାନେ www.indianvisaonline.gov.inରେ ଭିସା ପାଇଁ ଆବେଦନ କରିପାରିବେ ତେବେ ଆଜି ଆଫଗାନିସ୍ତାନ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ବସିବ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବିରୋଧୀଙ୍କ ଆଗରେ ରଖିବେ ସରକାରଙ୍କ ରଣନୀତି ବିରୋଧୀ ଦଳର ନେତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବା ସହିତ ପରାମର୍ଶ ନେଇପାରନ୍ତି ସରକାର ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ଟ୍ୱିଟ୍ ଯୋଗେ ଆଫଗାନିସ୍ତାନର ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳକୁ ସମସ୍ତ ତଥ୍ୟ ଦେବାକୁ ବୈଦେଶିକ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଥିବା କହିଥିଲେ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଗଗନ ଆଜି ସର୍ବଦଳୀୟ ବୈଠକ ବସିବ ଏବଂ ବିରୋଧୀମାନଙ୍କ ସହିତ ଆଜି ସରକାର କ'ଣ ରଣନୀତି ଆପଣାଇବେ ସେ ନେଇକି ମଧ୍ୟ ଆଜି ଆଲୋଚନା କରାଯିବ ଖାସ୍ କରି କ'ଣ ଲାଗୁଛି ଆପଣଙ୍କୁ କାରଣ ସରକାର ଯେମିତି ପୂର୍ବରୁ ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେଉଁମାନେ ଭାରତୀୟ ଅଛନ୍ତି ଆଫଗାନିସ୍ତାନରେ ସେମାନଙ୍କୁ ପ୍ରଥମେ ଉଦ୍ଧାର କରାଯିବ ତାପରେ କ'ଣ ସରକାର ରଣନୀତି ପ୍ରସ୍ତୁତ କରିବେ ସେ ନେଇ ମଧ୍ୟ କହିଥିଲେ ତେବେ କ'ଣ ଆଶା କରାଯାଇପାରେ ନିଶ୍ଚିତ ଭାବେ ଚିନ୍ମୟୀ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଆଜିର ଆଲୋଚନା କରିବା ପାଇଁ କାହିଁକିନା ବିରୋଧୀ ବାରମ୍ବାର କ୍ୱେଶ୍ଚନ୍ ତିଆରି କରୁଥିଲେ ସରକାରଙ୍କ ଉପରେ ଏବଂ ପ୍ରଶ୍ନମାଣରେ ଘେରୁଥିଲେ ସରକାରଙ୍କୁ ଯେ ଭାରତ ସରକାର ଯୋଉ ଇନଭେଷ୍ଟ କରୁଛନ୍ତି 22,000 କୋଟିରୁ ଅଧିକ ଟଙ୍କା ତାର ବର୍ତ୍ତମାନ ସୁରକ୍ଷା କିଭଳି କରାଯାଇପାରିବ ଏବଂ ଯୋଉ ସେଠାରେ ଲୋକମାନେ ପଶି ରହିଛନ୍ତି ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯାଇପାରିବ ଏଇ 2ଟି ପ୍ରସଙ୍ଗକୁ ନେଇକି କୋଉଠି ନା କୋଉଠି ସରକାରଙ୍କୁ ପ୍ରଶ୍ନମାଣରେ ଘେରିଥିଲେ ବିଭିନ୍ନ ରାଜନୈତିକ ଦଳ ତେଣୁ ସେ ଦୃଷ୍ଟିରୁ ସରକାର ମଧ୍ୟ ଚିନ୍ତା କରୁଛନ୍ତି ଯେ ନିଶ୍ଚିତ ଭାବେ ଭାରତର ବର୍ତ୍ତମାନ ଯୋଉ ଷ୍ଟ୍ରାଟେଜି ରହିଛି ଭାରତ ଯୋଉ ପଲିସି ନେଇକି ବର୍ତ୍ତମାନ ଆଗକୁ କୌଣସି ତା ଅପୋଜିସନ ଲିଡର ମାନଙ୍କ ସହିତ ଆଲୋଚନା କରାଯିବ ସେଥିପାଇଁ ବୈଦେଶିକ ମନ୍ତ୍ରଣାଳୟକୁ ମଧ୍ୟ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ସେଇ ଆଧାରରେ ଆଜି ବୈଠକ ହେବାକୁ ଯାଉଛି ଏବଂ ଯାହା ଇନଫରମେସନ ଅଛି ପାଖାପାଖି 11ଟା ସମୟରେ ଇଏ ପାର୍ଲିଆମେଣ୍ଟ ସଂସଦ ଭବନର ଯୋଉ ଗୃହ ରହିଛି ସେ ଗୃହରେ ଆଲୋଚନା କରାଯିବ ଏବଂ ସମସ୍ତ ରାଜନୈତିକ ଦଳର ଯୋଉ ସଂସଦୀୟ ନେତା ରହିଛନ୍ତି ସେମାନଙ୍କୁ ଜୟଶଙ୍କର ବ୍ରିଫ୍ କରିବେ ଯେ ସରକାର କ'ଣ କ'ଣ ଷ୍ଟେପ୍ ନେଇଛନ୍ତି ଏବଂ ପାଖାପାଖି ବର୍ତ୍ତମାନ ଦେଖିବେ ଗୋଟିଏ ସପ୍ତାହ ମଧ୍ୟରେ 600ରୁ ଅଧିକ ଲୋକଙ୍କୁ ମଧ୍ୟ ସେଠାରୁ ଇଭାକୁଏଟ୍ କରାଗଲାଣି ଏବଂ ସେମାନଙ୍କର ମଧ୍ୟ ଟେଷ୍ଟିଂ କରାଯାଉଛି କାହିଁକି ନା ଗୋଟିଏ ପଟେ କୋଭିଡ୍ର ଭୟାବହତା ରହିଛି ଅନ୍ୟପଟେ ନିଜର ରାଷ୍ଟ୍ର ଲୋକଙ୍କୁ ସୁରକ୍ଷାର ଫେରେଇ ଆଣିବାର ବ୍ୟବସ୍ଥା ରହିଛି ଏବଂ ଅନ୍ୟପଟେ ଦେଖିବେ କିଛି ଯୋଉ ସେଠାରୁ ପାସପୋର୍ଟ ଚୋରି ହେଇଥିଲା ଭିସା ଚୋରି ହେଇଥିଲା ତେଣୁ ତାକୁ ମଧ୍ୟ ରଦ୍ଦ କରିଦେଇଛନ୍ତି ପୂର୍ବରୁ ଯୋଉ ଭିସା ଗୁଡିକ ଇସ୍ୟୁ ହେଇଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ଭାରତ ସରକାର ରଦ୍ଦ କରିଛନ୍ତି କେବଳ ଇ ଭିସା ମାଧ୍ୟମରେ ସମସ୍ତେ ବର୍ତ୍ତମାନ ଭାରତ ଆସୁଛନ୍ତି ତେଣୁ ଅନ୍ୟପଟେ ଆତଙ୍କବାଦର ମଧ୍ୟ ଭୟ ରହିଛି ଭିସା ମାଧ୍ୟମରେ ଅନେକ ଆତଙ୍କବାଦୀ ମଧ୍ୟ ଭାରତକୁ ବର୍ତ୍ତମାନ ସମୟରେ ଆସିଯିବାର ସମ୍ଭାବନା ରହିଛି ତେଣୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଏଠି ସୁରକ୍ଷା ପ୍ରସଙ୍ଗ ରହିଛି ଏଠି ଭାରତୀୟମାନଙ୍କୁ ଫେରେଇ ଆଣିବାର ପ୍ରସଙ୍ଗ ରହିଛି ଅନ୍ୟପଟେ କୂଟନୈତିକ ପ୍ରସଙ୍ଗ ମଧ୍ୟ ରହିଛି ଲଗାତାର ଭାବରେ ଦେଖିବେ ଭାରତ ସରକାର ମଧ୍ୟ ବିଭିନ୍ନ ରାଷ୍ଟ୍ର ସହିତ କଥା ହେଉଛନ୍ତି ନିଜର ଷ୍ଟ୍ରାଟେଜି ନେଉଛନ୍ତି ବ୍ରିକ୍ସରେ ମଧ୍ୟ ଆଲୋଚନା କରୁଛନ୍ତି ଅଜିତ ଡୋଭାଲ ସେଭଳି ଭାବେ G7ର ଗତକାଲି ମଧ୍ୟ ବୈଠକ ଥିଲା ତେଣୁ ଅନେକ ଗୁଡ଼ିଏ ଷ୍ଟେପ୍ ବର୍ତ୍ତମାନ ବିଶ୍ୱସ୍ତରରେ ମଧ୍ୟ ନେଇଯାଉଛି ଭାରତ ମଧ୍ୟ ନିଜର ଷ୍ଟ୍ରାଟେଜି ଅନୁସାରେ ଆଗକୁ ବଢୁଛି ତେଣୁ ଏ ସମସ୍ତ କଥାକୁ ନେଇକି କୋଉଠି ନା କୋଉଠି ଅପୋଜିସନ ଲିଡରଙ୍କ ସହିତ ଆଲୋଚନା କରାଯିବ ସେମାନଙ୍କର ପରାମର୍ଶ ନିଆଯିବ ଏବଂ ଭାରତ କ'ଣ ନିଶ୍ଚିନ୍ତ ଭାବରେ ଗଗନ ସମସ୍ତଙ୍କ ନଜର ରହିବ ଯାହା ଯେ ସର୍ବଦଳୀୟ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ସରକାର କ'ଣ ରଣନୀତି ଆପଣାଉଛନ୍ତି କାରଣ ବର୍ତ୍ତମାନ ସରକାର ଅନେକ ଗୁଡ଼ିଏ ଦିଗକୁ ଦେଖିକି ମଧ୍ୟ ଯାହା ନିଷ୍ପତ୍ତି ନେଇପାରନ୍ତି ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ